ॐ नमो भगवते वासुदेवाय, ॐ नमो भगवते गुरुदेवाय, ॐ नमो भगवते शिशु अनंताय। मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे। हे कृष्ण करुणा सिंधु दीनबंधु जगतपते, गोपेश गोपिका कांत राधाकांत नमोस्तुते। सच्चिदानंद रूपाय विश्वदपत्यादिहेतवे, तापत्रय विनाशाय श्रीकृष्णाय वयं नमः। श्रीकृष्ण गोविंद हरे मुरारे, हे नाथ नारायण वासुदेव। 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 हरे मुरारे मधुकैट भारे, गोविंद गोपाल मुकुंद सूरे। हरे मुरारे मधुकैट भारे, गोविंद गोपाल मुकुंद सौरे। जयेश नारायण कृष्ण विष्णु निराश्रय मां जगदीश रक्ष। जगेश नारायण कृष्ण विष्णु निराश्रय मां जगदीश रक्ष। निराश्रय मान जगदीश रक्ष, निराश्रय मान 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 जगदीश रक्ष। श्री कृष्ण गोविंद हरे मुरारे, हे नाथ नारायण वासुदेव। श्री कृष्ण गोविंद हरे मुरारे, हे नाथ नारायण वासुदेव। श्री कृष्ण गोविंद हरे मुरारे, हे नाथ नारायण वासुदेव। श्री कृष्ण गोविंद हरे मुरारे, हे नाथ नारायण वासुदेव। मदीय प्राणैश्च प्राणवल्लभ सर्व अवतार सार, कोटि मन्मथ मथित इष्टदेव भगवान क्षीराब्दी साई शिशुनंदु प्रभु श्री जगन्नाथ स्वरूप प्रणाम नवेदन करुच्ची। आउ मोर प्रातस्मरणीय मोर गुरुदेव विश्वप्रेमी बलिया को समस्त सद्गुरु स्वरूप ये सेवक प्रणाम नवेदन करुच्ची। एवं आपण भली अनेक दिव्य हृदयर जो श्रोता माने बसी मो कथामृत श्रवण करुछंती, भावरे भागवत समस्त सेवक आपण पुत्र भली प्रणाम नवेदन करुच्ची। गोटे कथा भावरे भागवत जीवन रे आमे जिते बेले भावर आमे अभाव हो जीवा ना, सेते बेले जीवन रे बंचिबा मध्य मूल्यहीन हो जीव। किए धन पाई बुलुची, किए संपत्ति पाई बुलुची, किए प्रतिष्ठा पाई बुलुची, किए केते कौन पाई बुलुची, पुनी किए
ଭଗବାନଙ୍କର ନାମ ପ୍ରଚାର କରିବା ପାଇଁ ବୁଲୁଛି। ବାସ୍ତବରେ ଏ ସଂସାର କେଡ଼େ ବଡ଼ ବିଚିତ୍ର, କିଏ ପୁଅଟିଏ ପାଇଁ ଭଗବାନଙ୍କ ପାଖରେ ନଡ଼ିଆ ବାଡ଼େଇ ବାଡ଼େଇ ଧୂପ ଲଗେଇ ଲଗେଇ ଏକାଦଶୀ ବ୍ରତ କରି କରି ପୂଜା ହୋମ ଏସବୁ କରି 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 କାନ୍ଦୁଛି ଗୋଟିଏ ପୁଅଟିଏ ପାଇଁ। ଆଉ କିଏ ଜଣେ ପୁଅଟିଏ ପାଇବା ପରେ ସିଏ ବି ସେଇ ପୁଅ ପାଇଁ କାନ୍ଦୁଛି। ପୁଅଟି ନଥିଲା ବେଳେ ସେ କାନ୍ଦୁଥିଲା, ପୁଅଟି ଆସିକି ପହଞ୍ଚିଗଲା ପରେ ସିଏ କାନ୍ଦୁଛି। ତାହେଲେ ଏ ବିଚିତ୍ର ସଂସାରରେ କାହିଁ କେତେ ଆଦିମ କାଳରୁ ମୁନି ଋଷିମାନେ କେତେବେଳେ ଭାଗବତ, କେତେବେଳେ ରାମାୟଣ, କେତେବେଳେ ଗୀତା, କେତେବେଳେ ଉପନିଷଦ ସମସ୍ତେ କହି ଆସୁଛନ୍ତି। ଆଉ ସମସ୍ତେ ମଧ୍ୟ କହୁଛନ୍ତି ମୁଁ ଯାହା କହୁଛୁ ଠିକ୍, ମୁଁ ଯାହା କହୁଛୁ ଠିକ୍, ସମସ୍ତେ ଆମେ କହି ଚାଲିଛୁ ମୁଁ ଯାହା କହୁଛୁ ଠିକ୍। ଏଇଟା କରିବା ଦ୍ୱାରା ସମାଜ ପରିବର୍ତ୍ତନ ହୁଏ, ସେଇଟା କରିବା ଦ୍ୱାରା ସମାଜ ପରିବର୍ତ୍ତନ, ସମସ୍ତେ କହୁଛନ୍ତି ସମାଜ ଏଇଥିରେ ପରିବର୍ତ୍ତନ ହେଇଯିବ। ପୁଣି ଆଉ କିଛି ଆସି କହୁଛନ୍ତି ଇଏ ଭୁଲ, ସିଏ ଭୁଲ, ସେଇଟା ମିଛ, ସେଇଟା ମିଛ, ଏଇଟା ଭୁଲ, ଏମିତି କହି ଚାଲିଛନ୍ତି। ପ୍ରିୟ ସଜ୍ଜନ, ଆପଣମାନେ ଘରେ ଅଛନ୍ତି ସତ, କିନ୍ତୁ ଆପଣମାନେ ଭାବରେ ଭାଗବତ କଥାକୁ ଅନୁଭବ କରୁଥିବେ ଏବଂ ଆପଣମାନେ ସକାଳୁ ଉଠିବା ମାତ୍ରକେ ପ୍ରଭୁଙ୍କର ନାମ ସ୍ମରଣ କରୁଛନ୍ତି, ପ୍ରଭୁଙ୍କର ନାମକୁ ପ୍ରଚାର କରୁଛନ୍ତି। ନିଜ ପରିବାର ଭିତରେ ହେଉ କିମ୍ବା ନିଜର ଆତ୍ମୀୟ ସ୍ୱଜନମାନଙ୍କ ଭିତରେ ହେଉ, ଦୁଃଖ କାହାକୁ ନ ଆସିଛି, ଆପଣଙ୍କୁ ଆସିଛି, ମୋତେ ଆସିଛି, ଦୁଃଖ ସମସ୍ତଙ୍କୁ ଆସିଛି। କିନ୍ତୁ ଏ ଦୁଃଖ ଭିତରେ ରହି ମଧ୍ୟ ଆମେ କିଭଳି ଭଗବାନଙ୍କର ନାମ ଟିକେ ସ୍ମରଣ କରିପାରିବା, ସେଇ କଥା ଟିକେ ଆମେ ଚିନ୍ତନ କରିବା ଉଚିତ। ଆତ୍ମଦେବ ସାଧୁଙ୍କ ଠାରୁ କୃପା ପାଇଲେ, ସାଧୁ ବହୁତ ବୁଝେଇଲେ, ସାଧୁଙ୍କର କର୍ତ୍ତବ୍ୟ ହେଲା ବୁଝେଇବେ, ସାଧୁଙ୍କର କର୍ତ୍ତବ୍ୟ ହେଲା ଉଚିତ କଥାକୁ ତମ ଆଗରେ ଉପସ୍ଥାପନ କରିବେ। କିନ୍ତୁ ଯଦି ସେ ସାଧୁ ନ ହେଇଥାନ୍ତେ, କେବଳ ସାଧୁ ତାର କଥା କହିଥାନ୍ତେ, ତାହେଲେ ସିଏ କ'ଣ ଫଳଟିକୁ ବାହାର କରି ଶସା ଶରୀର ଦେଇଥାନ୍ତେ? ଏବଂ ତାଙ୍କ ପାଖରେ ସାମର୍ଥ୍ୟ ଥିଲା ଯିଏ ଫଳଟି ବାହାର କରିକି ସାଙ୍ଗେ ସାଙ୍ଗେ ଦେଇପାରିଲେ, ତାହେଲେ କିଛି ସମୟ ପୂର୍ବରୁ ସିଏ କାହିଁକି ନଦେଲେ, କାହିଁକି ବାରମ୍ବାର ବୁଝେଇଲେ, କାହିଁକି ସେ ଚିନ୍ତା କଲେ ସେ ଭଗବତ କୃପାକୁ ଉପଲବ୍ଧି କରୁ। ଅତି ସରଳରେ ଏଇ ଶ୍ରବଣ କରୁ କରୁ ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ, ଏ ନବଦା ଭକ୍ତି ଭିତରେ ଯେଉଁ ଶ୍ରବଣ ଭକ୍ତି ହେଉଛି ଶ୍ରେଷ୍ଠ ଭକ୍ତି, ଇଏ ଶୁଣିକି କମ୍ ସେ କମ୍ ଟିକେ ଶୁଣି ଦେଇକି ତା ଭିତରେ ଟିକେ ଆସିଯାଉ, ଟିକେ ଜ୍ଞାନ ସୃଷ୍ଟି ହେଇଯାଉ। ସେଇ କଥା ଟିକେ ସୃଷ୍ଟି ହେଇପାରିଲାନି, କହିଲେ ନା ନା ମୁଁ ତାକୁ ଆନନ୍ଦରେ ବୁଝିଲି, ବୁଝିଲାନି। ପୁଲିସ ଚୋରକୁ ଧରିଲେ, ପୁଲିସ ଚୋରକୁ ଧରିକି ବାଡ଼େଇଲେ, ବାଡ଼େଇଲା ପରେ ସେ ସବୁ ସତ କଥା କହିଲା। କିନ୍ତୁ ପୁଲିସ ଯେତେବେଳେ ଧରିଛି ସେ କହିଦିବ ନା ମୁଁ ଚୋରି କରି ସାରେ, ମୁଁ ଚୋରି କରିଛି, କେବେ ସିଏ କହିବନି। ମାନେ ସିଏ ସତ୍ୟଟାକୁ ଆନନ୍ଦରେ ମାନିଲାନି, ସତ୍ୟଟାକୁ କେତେବେଳେ ମାନିଲା ନା ଯେତେବେଳେ ତା ଉପରେ ପାହାଡ଼ ବସିଲା, ଦୁଃଖ ପହଞ୍ଚିଗଲା, ସେତେବେଳେ ସିଏ ମାନିଲା। ପ୍ରିୟ ସଜ୍ଜନ, ଏ ସଂସାର ଗୋଟେ ଏଭଳି କଥା, ଆପଣମାନେ ଜାଣନ୍ତି, ଆପଣଙ୍କୁ ଅଧିକ ସେବକ କହିବ ଆପଣଙ୍କର ଜଣେ ପୁତ୍ର ଭଳି। କିଏ କାହାକୁ କଷ୍ଟ ଦିଏ? ଜଣେ ଯୁବକ ବାଟରେ ଚାଲି ଚାଲି ଯାଉଥିଲେ, ଆଜିର ଯୁବପିଢ଼ିମାନେ ଏ କଥାଟିକୁ ଶ୍ରବଣ କରିବେ, ଭଲ କଥାଟିଏ। ଆପଣମାନଙ୍କ ପାଇଁ କହୁଛି, ଏ ମୋ ଜୀବନ ପାଇଁ ଆବଶ୍ୟକ, ଆପଣମାନଙ୍କ ଜୀବନ ପାଇଁ, ଆମ ସମସ୍ତଙ୍କ ପାଇଁ ଆବଶ୍ୟକ ଯେଉଁ କଥା, ସେହି କଥାକୁ ଏ ସେବକ କହିବ।
ଜଣେ ଯୁବକ ବାଟରେ ଚାଲି ଚାଲି ଯାଉଥିଲେ, ଜଣଙ୍କ ବାଡ଼ିରେ ଦେଖିଲେ ଭଲ ଆମ୍ବ ଫଳିଛି। ଆମ୍ବକୁ ଦେଖିଦେବା ମାତ୍ରକେ ତାଙ୍କ ମନରେ ଲୋଭ ଆସିଲା, କହିଲା ଆହା ହା ହା ଆମ୍ବଟା ଏଡ଼େ ସୁନ୍ଦର ହେଇଛି। ସେ ଯୁବକ ଜଣଙ୍କ ଭାବିଲା, କହିଲା ଆମ୍ବଟା ସୁନ୍ଦର ହେଇଛି। ଆଖି ଦେଖିଲା ଆମ୍ବ ଗଛକୁ, ଭଲ ଆମ୍ବ ହେଇଛି। ଆଖି କ'ଣ ଯିବ କି ସେ ଆମ୍ବ ଗଛ ପାଖକୁ? କିଏ ଯିବ? ପାଦ ଯିବ। ପାଦରେ ଚାଲି ଚାଲି ଯୁବକ ଜଣଙ୍କ ଆମ୍ବ ଗଛରେ ପହଞ୍ଚିଗଲା। ଦେଖିଲା ଆଖି, ଯାହା ଦେଖିଲା ସେଇ ଜାଗା ପାଖରେ ପହଞ୍ଚେଇ ଦେଲା ପାଦ। କିନ୍ତୁ ପାଦ ଯାଇ କ'ଣ ସେ ଆମ୍ବ ତୋଳିବ କି? ଆମ୍ବ ତୋଳିବ କି? ହାତ, ହାତ ଆମ୍ବ ତୋଳିଲା। ହାତ ସିନା ଆମ୍ବଟିକୁ ତୋଳିଲା, ଖାଇବ କିଏ? ହାତ କ'ଣ ଖାଇବ? ପାଟି ଖାଇଲା। ପାଟି ଖାଇକି ଆନନ୍ଦ ଉପଲବ୍ଧି କଲା, ହା ହା କେଡ଼େ ଆନନ୍ଦ ଲାଗୁଛି, କେଡ଼େ ସୁନ୍ଦର ମିଠା ଆମ୍ବ। ସେ ଆନନ୍ଦ ଭିତରେ ଯେତେବେଳେ ସେ ହଜିଗଲା ନା, ତାଙ୍କ ପାଖରେ ଆସିକି ସେଇ ବଗିଚାକୁ, ଆମ୍ବ ବଗିଚାକୁ ଜଗିଥିବା ଜଗୁଆଳିମାନେ ଆସିଲେ ଏବଂ ତାକୁ ଧରିଦେଲେ। ଧରିଦେବା ପରେ ପିଠିରେ ମାଡ଼ ବସିଲା। ଯେତେବେଳେ ସେ ପିଠି ଉପରେ ମାନେ ଦୁମକଟ ମାଡ଼ ବସିଲା, ହେ ଯୁବକ ଜଣକ କାନ୍ଦିଲା। ପ୍ରିୟ ସଜ୍ଜନ, ଦେଖିଲା ଆଖି ଆମ୍ବ ଗଛକୁ, ଦେଖିଲା ଆଖି ଗଛ ପାଖକୁ ଗଲା ଗୋଡ଼, ଆମ୍ବ ତୋଳିଲା ହାତ, ଖାଇଲା ପାଟି, କିନ୍ତୁ ରଖିଲା ପେଟ। ମାଡ଼ ଖାଇଲା ପିଠିରେ, କାନ୍ଦିଲା କିଏ? ଆଖି ଦେଖିଥିଲା କିଏ? ଆଖି ଦେଖିଥିଲା। ଶେଷରେ ଆଖି ହିଁ କାନ୍ଦିଲା। ଯିଏ ଭୁଲଟିକୁ କରିଛି ସେହି ଦଣ୍ଡ ପାଇଲା। ଆମର ଆଖି ସେଇଥିପାଇଁ ସୃଷ୍ଟି ହେଇଛି, ଆମେ ପ୍ରଭୁଙ୍କୁ କେତେ ଦେଖୁଛେ। ଆମ ପାଟି ସୃଷ୍ଟି ହେଇଛି, ଆମେ ପ୍ରଭୁଙ୍କ ନାମ କେତେ ସ୍ମରଣ କରୁଛେ। ଆମ ହାତ ଅଛି, କେତେ ପ୍ରଭୁଙ୍କର ନାମ ଗାଇ ଗାଇ କୀର୍ତ୍ତନ କରୁଛେ, କେତେ ପରୋପକାର କରୁଛେ। ଏଇଥିପାଇଁ ହେଇଛି, ଏଇ ପାଦ ହେଇଛି ତୀର୍ଥ ଭ୍ରମଣ କରିବ, ପାଦ ହେଇଛି ତୀର୍ଥ ଭ୍ରମଣ କରିବା ପାଇଁ, ପରୋପକାର କରିବା ପାଇଁ, ଅନ୍ୟ ପାଖରେ ଦୁଃଖ ସୁଖରେ ଯାଇକି ପହଞ୍ଚିବା ପାଇଁ। ଯେତେବେଳେ ଆଖି ଭୁଲ ଦେଖିଲା ନା, ନା ନେଲା ପାଦ କାନ୍ଦିଲା, ନା ପେଟ କାନ୍ଦିଲା, ନା ପିଠି କାନ୍ଦିଲା, କାନ୍ଦିଲା ଆଖି। ଏ ସଂସାର ହଉଛି ଠିକ ଏଇଭଳି, ଆମେ ବିଚାର କରିପାରିବା ବା ନ କରିପାରିବା, ଇଏ ହଉଛି ଆମ ଉପରେ ନିର୍ଭର କରେ। ଆଜି ସେଇ ଫଳଟିକୁ ଯେତେବେଳେ ଆଣିକି ଦେଇଦେଲେ ଆତ୍ମଦେବ ତାଙ୍କ ପତ୍ନୀକୁ ଏବଂ କହିଲେ, ଶୌଚ ଆଦି ଧର୍ମାଦି କର୍ମାଦି ସବୁକିଛି ପବିତ୍ର କରିବ ଧୁନ୍ଦୁଲି। ଧୁନ୍ଦୁଲି ଯେତେବେଳେ ଫଳଟିକୁ ପାଇଯାଇଛନ୍ତି ନା, ଫଳଟିକୁ ଧରିଲେ, ଏ ଫଳଟିକୁ ଯେଉଁ ମୁଁ ଧରିଲି, ମୋତେ ମୋ ସ୍ୱାମୀ କହିଲେ ଯେ ନିଷ୍ଠା ରହିବ, ବ୍ରତ କରିବ, ଠିକ ଭାବରେ ଖାଦ୍ୟପେୟ କରିବ, ଆମିଷ ଖାଇବନି, ଏତେ କଥା ନିୟମ ମାନିବି, ଗର୍ଭ ହବ, ମୁଁ ଯେତେବେଳେ ଗର୍ଭବତୀ ହେଇଛି ପେଟ ବଢ଼ିବ, ମୁଁ ତାକୁ କୁଆଡ଼େ ଚୋରଦି ବସିବି, ମୁଁ ଆଉ କୁଆଡ଼େ ଦୌଡ଼ି ପାରିବିନି, ଅଧିକ ମଧ୍ୟ ଖାଇପାରିବିନି, ଯେତେବେଳେ ମୁଁ ଗର୍ଭବତୀ ପେଟ ବଢ଼ିଯିବ। ଏଇ କଥା ଧୁନ୍ଦୁଲି ଚିନ୍ତା କଲା। ସାଧୁଙ୍କର ଦେଇଥିବା ଫଳକୁ ଗ୍ରହଣ ନକରି ସେ ଥିବା ଗୁହାଳ ଘରେ ଗୋଟିଏ ଗାଈଟିକୁ ଦେଇଦେଲା। ଦେଇ ଦେଇକି ତାଙ୍କ ଭଉଣୀ ଆସିଥିଲେ, ତାଙ୍କ ଭଉଣୀ ସେହି ସମୟରେ ଗର୍ଭବତୀ ଥିଲେ।
ଗର୍ଭସ୍ଥା ଥିବା ଭଉଣୀଙ୍କୁ କହିଲେ ଯେ ଦେଖେ କ'ଣ କରିବି ତୁ କହିଲୁ ଦେଖିବା, ଇ ଗୋଟେ ଏତେ ବଡ଼ ଫଳଟେ ମୁଁ ତାକୁ ଖାଇବି, ପୁଣି ଯେଉଁ ନିଷ୍ଠା କହିଲେ ଖାଇବିନି ଆଇଁଷ ଖାଇବିନି, ସେ ଚୋର ଆସିଲେ ପୁଣି ମୋତେ ଦୌଡ଼ିବା ପାଇଁ ଦୌଡ଼ି ପାରିବିନି ପରା, ମୋତେ କଷ୍ଟ ଲାଗିବ। ଦେଖନ୍ତୁ ମଣିଷ କେତେ କେତେ କଥା ଭାବିଯାଏ, ଏଇସବୁ କଥା ଭାବିଗଲେ କିନ୍ତୁ ଜୀବନ ଗୋଟିଏ ଏଭଳି ଗତିରେ ଆସେ ଯାଏ ଯାହାକୁ ଆମକୁ ଉପଲବ୍ଧି କରିବାକୁ ପଡ଼ିବ। ଆଜି ସେଇ କଥାକୁ ଭୁଲିଗଲେ, ସେଇ ଚିନ୍ତାଧାରାକୁ ଭୁଲି ଯାଇ ଆଜି ମନେ ମନେ ଆନନ୍ଦ ହେଇଯାଉଛନ୍ତି ତାଙ୍କ ଭଉଣୀ ତାଙ୍କ କୁସଙ୍ଗ। କୁକର୍ମେ କୁସାଧୁ ମିଳେ, ସୁକର୍ମେ ସୁସାଧୁ ମିଳେ, ଇଏ କୁକର୍ମ କରିବାକୁ ଯାଉଛି, ସ୍ୱାମୀଙ୍କର କଥା ରକ୍ଷା କରୁନି ଏବଂ ସାଧୁ ଦେଇଥିବା ଆଶୀର୍ବାଦକୁ ମଧ୍ୟ ଗ୍ରହଣ କରିନି, ଗାଈଟିକୁ ଦେଇଦେଲା, ଗାଈଟି ଖାଇଦେଲା, ଗାଈଟି ମଧ୍ୟ ଗର୍ଭସ୍ଥ ହେଲା। ଏପଟେ ଭଉଣୀ କୁସଙ୍ଗରେ ପଡ଼ିଯାଇଛି ନା, ସାନ ଭଉଣୀକୁ ଯା ତୁ କାଇଁ ବ୍ୟସ୍ତ ହେଉଛୁ, ଆରେ ମୁଁ ବା ଗର୍ଭବତୀ ଅଛି, ମୁଁ ତତେ ମୁଁ ତୁ ଖାଲି ଅଭିନୟ ଟିକେ କର, ଗର୍ଭବତୀ ହେଉଛୁ ଖାଇପାରୁନୁ କହିକି ଅଭିନୟ କର, ଆଉ ମୁଁ ମୋର ଛୁଆଟି ହେଲେ ତତେ ଦେଇଦେବି। କିଛି ଦିନ କାଳ ଗଡ଼ିଗଲା, କିଛି ଦିନ କାଳ ଗଡ଼ିଯିବା ପରେ ନା ଛୁଆଟି ହେଲା ତା ଭଉଣୀର। ବାପ ଘରକୁ ସେଇ ସମୟରେ ଧୁନ୍ଦୁଲି ଯାଇକି ଅଭିନୟ କରିକି ଛୁଆଟିକୁ ଧରିକି ନିଜ ଛୁଆ ଭଳି ତାକୁ ଆଣିକି ଘରେ ଆତ୍ମଦେବଙ୍କ ଘରେ ପହଞ୍ଚିଗଲା ଏବଂ ସ୍ୱାମୀଙ୍କୁ ଦେଖେଇଲା, କହିଲା ସ୍ୱାମୀ ଦେଖ କେଡ଼େ ସୁନ୍ଦର ପୁଅଟିଏ ହେଇଛି, ତାର ନାଁ କ'ଣ ରଖିଛ, ନା ଧୁନ୍ଦୁକାରୀ ରଖିଛି। ସ୍ୱାମୀ ମୋହଗ୍ରସ୍ତ ହେଇଯାଇଛି, ପୁତ୍ର ମୋହ ପାଇଁ ଜଙ୍ଗଲକୁ ଯାଇଥିଲା, ପୁତ୍ର ପାଇଁ କାନ୍ଦୁଥିଲା, ଭଗବାନ ପାଇଁ କେତେବେଳେ କାନ୍ଦିନି, ଭଗବାନଙ୍କ ପାଇଁ କେତେବେଳେ ଏକାଦଶୀ ବ୍ରତ କରିନି, କିନ୍ତୁ ପୁତ୍ର ପାଇଁ ସେ ଏକାଦଶୀ ବ୍ରତ କରିଛି। ଏବେ ବି ସମାଜରେ ଏଭଳି ଘଟୁଛି, ଅତି ଆନନ୍ଦର ସହିତ ଆତ୍ମଦେବ ଖୁସି ହେଇଯାଉଛନ୍ତି, ଆଉ ଏପଟେ ଗୋଟିଏ ଗୋମାତା ସନ୍ତାନଟିଏ ଜନ୍ମ କରିଛନ୍ତି, ତାଙ୍କ ନାମ ଦେଲେ ଗୋକର୍ଣ୍ଣ, ତାଙ୍କର କାନ ଗୁଡ଼ିକ ହେଉଛି ଗୋରୁଙ୍କ ପରି, ମାନେ ଗୋମାତା ଯେଭଳି ତାର କାନ ସେଇଭଳି କାନ, ତା ନାଁ ଦେଲେ ଗୋକର୍ଣ୍ଣ, କର୍ଣ୍ଣଟା ହେଉଛି ଗୋ ସଦୃଶ, ଗୋମାତା ସଦୃଶ କର୍ଣ୍ଣ, ଗୋମାତାର କର୍ଣ୍ଣ ଯେଭଳି ତାଙ୍କ କର୍ଣ୍ଣ ସେଭଳି, ତା ନାଁ ଦେଲେ ଗୋକର୍ଣ୍ଣ। ଘରେ ଦୁଇ ଦୁଇଟି ପିଲା ବଢ଼ିଲେ, ଜଣଙ୍କ ନାଁ ଧୁନ୍ଦୁକାରୀ ଆଉ ଜଣଙ୍କ ନାଁ ହେଲା ଗୋକର୍ଣ୍ଣ। ମଣିଷ ଭଳି କଥା କହୁଥାନ୍ତି ଗୋକର୍ଣ୍ଣ, ସାଧୁଙ୍କ ଆଶୀର୍ବାଦରୁ ସେ ଜନ୍ମ ହୋଇଛନ୍ତି, ତାଙ୍କ ଭିତରେ ଗୋମାତାଙ୍କ ପ୍ରତି ଭଲ ପାଇବା ରହିଛି, ଗୋମାତାଙ୍କ ପ୍ରତି ସମ୍ମାନ ରହିଛି। ସଂସାରରେ ଦୁଇ ଜଣ ମା କ୍ଷୀର ଦିଅନ୍ତି, ଆମ ମା ମାନେ ଆମକୁ କ୍ଷୀର ଦେଲେ ଆମେ ପିଅନ୍ତି ଏବଂ ଗୋମାତା ଦେଲେ କ୍ଷୀର ପିଅନ୍ତି, ଆଉ ଯିଏ ଦିଅନ୍ତି କ୍ଷୀର ତାଙ୍କ ନାଁ ଲିଷ୍ଟ ହେଇଯାଇନି, ଇଏ ଦୁଇ ଜଣଙ୍କ ନାଁ ଲିଷ୍ଟ ହେଇଯାଇଛି। ଗୋଟେ ଛୁଆଟିଏ ଖାଇକି ଏଇ ଦୁଇ ଜଣଙ୍କ କ୍ଷୀର ଖାଇକି ବଞ୍ଚିପାରିବ, ଛୋଟ ଛୁଆଟିଏ ଜନ୍ମ ହେବା ମାତ୍ରକେ। ଆଉ ଗୋମାତା ନା ଆପଣ ନଖ ଠାରୁ ଚୁଟି ପର୍ଯ୍ୟନ୍ତ, ଲାଞ୍ଜ ପର୍ଯ୍ୟନ୍ତ, ହାଡ଼ ପର୍ଯ୍ୟନ୍ତ, ଚମଡ଼ା ପର୍ଯ୍ୟନ୍ତ ସବୁକିଛି ସବୁଠିରେ ଭଗବାନ ନିବାସ କରିଛନ୍ତି ଏବଂ ସବୁକିଛି ଆମ ଜୀବନ ପାଇଁ ହିଁ ଲାଗେ। ଆଉ ଗୋବର କଥା ତ ଆପଣ ଜାଣିଥିବେ, ଗୋମାତାଙ୍କର ଗୋବର କେତେ ପବିତ୍ର, ପରମାଣୁ ଗୋମାଙ୍କୁ କାଟିବା ପାଇଁ ହେଲେ ଯେମିତି ଆମେ ମୋବାଇଲରେ ଆଣ୍ଟିଭାଇରସ୍ ପକାଉଛେ ଭାଇରସ୍କୁ କାଟିବା ପାଇଁ, ସେମିତି ଗୋମାତାଙ୍କର ଗୋବର ହିଁ ପରମାଣୁ ବୋମାଙ୍କୁ କାଟିବାର ସାମର୍ଥ୍ୟ କେବଳ ଗୋବର ପାଖରେ ଅଛି, ବୈଜ୍ଞାନିକମାନେ ରିସର୍ଚ୍ଚ କରୁଛନ୍ତି। ଆଉ ଗୋମୂତ୍ର ଯଦି ସକାଳୁ ଆପଣ ଅଳ୍ପ ଟିକିଏ ଦେଶୀ ଗାଈର ଟିକିଏ ମୂତ୍ର ପିଇଲେ ନା ପେଟ ସଫା ହେବ ଏବଂ ଶରୀର ଭିତରେ ଯେତେ ପୀଡ଼ା ଅଛି ଚାଲିଯିବ, ଥଣ୍ଡା ରୋଗ ମଧ୍ୟ ଦୂରୀଭୂତ ହୋଇଯିବ। ଖାଲି ସେତିକି ନୁହଁ, ଯେତେ ଯେତେ ଭଲ ଭଲ ବାଦ୍ୟ ଦେଖୁଛନ୍ତି ଗୋ ଚମଡ଼ାରୁ ହିଁ ତିଆରି ହେଉଛି, ଗୋମାତାଙ୍କ ଚମଡ଼ାରୁ, ଭଲ ଭଲ ଦାମିକିଆ ଯଦି ପାନୀୟ ହେଇଥିବ ତାହେଲେ ଗୋମାତାଙ୍କ ଶିଙ୍ଗରୁ ତିଆରି ହେଉଛି,
प्रिय सज्जन ये कथा कहार कारण कौन आपण को जान ना मो गुरुजन मैंने सब जानते कि मोर कहार उद्देश्य हूँ आम मरवापर आमर को कमटा समाजपाई लगुच देखने छुईबे नहीं ते बोलिए मड़ा छखंडी काठ तर हो लोड़ा ये हूँ संसार आम शरीर को कई जन पचारती कि गोमाता प्रति शरीर प्रति अंग प्रति सबकि कार्य करे किंतु आम शरीर कौन कार्य करे आम शरीर जी पिंधि मुदीटा को ना जो पिंधि मुदीटा को बहु ठार पुओ को पुओ ठार भाई कि मुदीटा को टाणी आणु न ये हूँ संसार ये कथा कहार अर्थ कौन आम संसार करवानी संसार करवा कि तारी भितर आम कमी प्रभु को प्रेम करवा गुरु को भल पाइबा से गुरु नामामृत को गाइवा से गोटे पुत्र आत्मदेवंकर बड़ पुत्र धुंधुकारी अनेक स्नेह श्रद्धा करू थांती धुंदुली किंतु सान पुओ धुंदु गोकर्ण को कई स्नेह श्रद्धा करूना केवल आत्मदेवता स्नेह श्रद्धा करती कि भितर जी माँ टी स्नेह न करिवो पुत्र को तेने स्नेह करिवो कि गृह भितर तो माँ ही स्नेह दिए खाद्य पेय सबकि बुझे ए गोकर्ण कथा को बुझिले धुंदुली सबुबले धुंदुली बुझिले धुंदुकारी कथा पुत्र कथा को बुझिले गुरुत्व देले जहा जहा आवश्यकता देले देले कौन हव समय क्या अपेक्षा करेनी समय घंटी सबुबले टिंग टिंगे कि बाजे आईपाई आम को काली ठीक यही समय पर्यंत जहांकर नाम को आम स्मरण करने द्वारा जहांकर कथा को आम श्रवण करने द्वारा आम जीवन हसी उठ आम संसार हसी उठ आम परिवेश हसी उठ आम से नाम करवा से भजन करवा भजमन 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 भजु थारे भागवत कथा सुने गाई मुंडे बोली हरु थारे व्यथा सुने गाई मुंडे बोली हरु थारे व्यथा भजमन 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 भजु थारे भागवत कथा तुंडे गाई मुंडे बोली हरु थारे व्यथा तुंडे गाई मुंडे बोली हरु थारे व्यथा तुंडे गाई मुंडे बोली हरु थारे व्यथा तुंडे गाई मुंडे बोली हरु थारे भावरे भावरे भागवता।